নমস্কার ওড়িয়া বিদ্যালয় আপনুক স্বাগত আসুন জাঁয়া আজ বুধবার দুইপরের সমস্ত নিউজ হেডলাইনস আজ ম্যাট্রিক রেজল্ট দুইটা পরে দুইটি ওয়েবসাইট্রে ল ইন করে দেখিপারে রেজল্ট ডবল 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 ডট বিএসি ওষা ডট এসি ডট ইন ও ডবল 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 ডট বিএসি ওড়িষা ডট এনআইসি ডট ইন আসএমএস মাধ্যমে জাঁপারি উত্তর ওড়শা ও সমগ্ন ওড়শায় লঘুচাপ সৃষ্টি হয়েছে এ প্রভাবের রাজ্যের বর্ষুছি আগপছ হয়ে আহি দুইটি লঘুচাপ হব ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ବୟଫ୍ରେଣ୍ଡଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଆତ୍ମହତ୍ୟା ସନ୍ଦେହ ରାଜ୍ୟରେ ଉପରମୁହା କରୋନା ଗ୍ରାଫ୍ ଚବିଶ ଘଣ୍ଟାରେ ଚାରିଶହ ଟପିଲା ଦୈନିକ ସଂକ୍ରମଣ କୋଭିଡ୍ ପାଇଁ ତତ୍ପର ଗଣଶିକ୍ଷା ବିଭାଗ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି ଶ୍ରେଣୀରେ ରହିବେ ପଇଁତିରିଶ ଛାତ୍ରଛାତ୍ରୀ ମୀରା ପରିଡ଼ାଙ୍କ ବିରୁଦ୍ଧରେ ବର୍ଷାରେ ଭିଜିଭିଜି ଗର୍ଜିଲେ କିନ୍ନର ମହାସଂଘ ଭୁବନେଶ୍ୱର ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆସନ୍ତା ଆଠ ତାରିଖରେ ନିଜର ପ୍ରଚାର ପାଇଁ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ସରକାରକୁ ଆସିବ ମୁଁ ମନ୍ତ୍ରୀ ହେବି କହିଲେ ତାରା ପ୍ରସାଦ ବାହିନୀପତି ରାଜଧାନୀରେ ପୁଣି ର୍ୟାଗିଂ ମଦ ପିଇବାକୁ ଟଙ୍କା ନ ଦେବାରୁ ମାଡ଼ ମାରିଲେ ତିନି ସିନିୟର କେରଳ ସରକାରରେ ମନ୍ତ୍ରୀ କହିଲେ ଲୁଟ୍କୁ ପ୍ରହୂଷଣ ଦେଉଛି ଆମ ସମ୍ବିଧାନ ବହିଷ୍କାର ଦାବି କଲେ ବିରୋଧୀ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ଯିବେ ଲାଲୁପ୍ରସାଦ ୟାଦବ ତେଜସ୍ୱୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଧବଙ୍କ ଚାରିଜଣ ବିଶ୍ୱସ୍ତଙ୍କ ପାଇଁ ଭାଙ୍ଗିଗଲା ଉଦ୍ଧବ ସରକାର ବିଦ୍ରୋହୀ ବିଧାୟକ କର୍ଣ୍ଣାଟକରେ ପ୍ରବଳ ବର୍ଷା ବନ୍ୟା ଓ ଭୂସ୍କଳନରେ ଭାଙ୍ଗିଲା ଘର ତଳିଆ ଅଞ୍ଚଳ ଜଳାଜନ ହିମାଚଳ ପ୍ରଦେଶରେ ପ୍ରକୃତିର କରାଳ ରୂପ କୋଲୁରେ ବାଦଲ ଫଟା ବର୍ଷା ଛଅ ନିଖୋଜ ମହଙ୍ଗା ହେଲା ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିଲା ପଚାଶ ଟଙ୍କା ନୂଆଦିଲ୍ଲୀରୁ ଦୁବାଇ ଉଡ଼ୁଥିବା ବିମାନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାକିସ୍ତାନରେ ଏଗାର ଘଣ୍ଟା ଫସିଲେ ଶହେ ଅଠତିରିଶ ଯାତ୍ରୀ ଆମେରିକା ଶିକାଗୋ ପରେ ଇଣ୍ଡିନାରେ ଦଶ ଜଣଙ୍କ ଉପରେ ଗୁଳିମାଡ଼ ତିନି ମୃତ ସଙ୍କଟରେ ବୋରିସ୍ ଜହନସନ୍ଙ୍କ ସରକାର ଇସ୍ତଫା ଦେଲେ ସ୍ୱାସ୍ଥ୍ୟ ଓ ଅର୍ଥମନ୍ତ୍ରୀ ଇଂଲଣ୍ଡ ମହିଳା ବିଶ୍ୱକପ୍ ହକିରେ ଭାରତ ଚୀନ୍ ମ୍ୟାଚ୍ ଡ୍ର